ଆଜି ମୁଁ ଆପଣମାନଙ୍କୁ ଦଶମିକ ସଂଖ୍ୟା ମିଟରକୁ ସେଣ୍ଟିମିଟରରେ କେମିତି ପରିଣତ କରାଯାଏ, ଗ୍ରାମକୁ କିଲୋଗ୍ରାମ, କିଲୋଗ୍ରାମକୁ ଗ୍ରାମରେ ଦଶମିକ ସଂଖ୍ୟାର କେମିତି ପରିଣତ କରାଯାଏ, ତାହା ମୁଁ ଡିଟେଲ୍ସ କହୁଛି। ପ୍ରଥମେ ମୁଁ ଚାରୋଟି ଗଣିତ ନେଇଛି, ତାକୁ ଗୋଟି ଗୋଟି କରି ଏବେ କରିବି। ମୁଁ ଏଠି ଦେଇଛି 2.56 ମିଟରକୁ ସେଣ୍ଟିମିଟରରେ କେମିତି ପରିଣତ କରାଯିବ। ଆମେ ଜାଣିଛେ 1 ମିଟର ଯିଏ 100 ସେଣ୍ଟିମିଟର, ସେମି ଲେଖିଲେ। ତାପରେ ଅଛି 2.6 ମିଟର। 2.6 ମିଟର ଯିଏ 100, 2.6 ଇଣ୍ଟୁ 100 ଆମେ ଗୁଣିଲେ, ତାକୁ ଗୁଣିଲେ ଆମେ କେତେ ହେବ? ଆମେ 200 କେତେ ହେବ? 260 ସେମି। କାରଣ ଏଠି ସଂଖ୍ୟାରେ ଦଶମିକ ବିନ୍ଦୁ ଗୋଟିଏ ସଂଖ୍ୟାରେ ଦେଇଛେ ଆମେ, ଏତିକି 2600ରେ ବିନ୍ଦୁଟିଏ ଦଶମିକ ବିନ୍ଦୁ ଦେବା ଗୋଟେ ସଂଖ୍ୟା ପରେ ହେଇଗଲା ବେଳକୁ ଆମେ 260 ସେମି ହେଲା। ତାପରେ ଆମେ ନେଲେ 3.24 ମିଟରକୁ ଡେସିମିଟରରେ ପ୍ରକାଶ କରିବା। ହେଲା 2 point 3.24କୁ ଡେସିମିଟରରେ ପ୍ରକାଶ କରିବା। ମୁଁ ଏମିତି ଆଗରୁ ଏମିତି କାଟିକିରି ଦେଖେଇ ଦେଇଥିଲି କିଲୋ, ଅତି ସହଜରେ ଜାଣିବା ପାଇଁ, hecto, deca, kilo, hecto, deca, metre, litre, gram, deci, centi, milli. ଏଇଟା ଜାଣିଥିଲେ ଆମେ। ହେଲା, ତାପରେ ଆମେ ସହଜରେ ଜାଣିବା 1 ମିଟରର କେତେ ଡେସିମିଟର। ଏଠି ଗୋଟେ ଘର ଗଲେ 10, ପୁଣି ସେଣ୍ଟିମିଟର 100, ଏଠି କେତେ ମିଲିମିଟର ନା 1000। ଏମିତି ଗୁଣି ଗୁଣିକି 10 ଗୁଣି ଗୁଣିକି କରୁ ଆମେ। ଏଠି ଆମେ ଜାଣିଲେ 1 ମିଟର ଯିଏ 10 ଡେସିମିଟର ହେଲା ଡେସିମିଟର। ଆମେ 3.24 ମିଟର ଯିଏ ଆମେ ଗୁଣିମା 10ରେ, 3.24 ଇଣ୍ଟୁ 10 ଗୁଣିଲେ କେତେ ହେବ ନା 3.32। ଆମେ ସାଧା ଗୁଣିଦେଲେ ଆମର ଏତିକି ହେବ। ଆମେ ଦୁଇଟା ସଂଖ୍ୟା ଦେଇକିରି ବିନ୍ଦୁ ଦେଲେ ଆମର କେତେ ହେବ? ଏଇ ଜାଗାରେ ହେବ। ଡାହାଣ ପଟରେ ଶୂନ୍ୟର ମୂଲ୍ୟ ଯେହେତୁ ନାହିଁ, ଆମେ 3.324 ଡେସି ମିଟର। କେତେ ସହଜରେ ଆମେ ଏଗୁଡ଼ାକ ବାହାର କରିପାରିବା। ବୁଝିବାକୁ ଟିକେ କ୍ରିଟିକାଲ ହେଲେ ମଧ୍ୟ ସହଜ ଲାଗେ, ଅତି ସହଜ ଲାଗେ। ଆମେ ଏଠି ଗ୍ରାମକୁ କିଲୋଗ୍ରାମରେ ପ୍ରକାଶ କରିବା। ଆମେ ଜାଣିଛେ 1 କିଲୋଗ୍ରାମ ଯିଏ 1000 ଗ୍ରାମ ଗ୍ରାମ। ତାମାନେ 1 ଗ୍ରାମ ଯିଏ କେତେ ହେଲେ 1 ବିଭକ୍ତ 1000 କିଲୋଗ୍ରାମ ହରି ହେଇଯିବ। ଏମିତି ଓଲଟା ହେଇଗଲେ ହରି ହେଇଯିବ କିଲୋଗ୍ରାମ। ସେମିତି ଆମର ଅଛି କେତେ ନା .728 ଗ୍ରାମ ଅଛି। ତାକୁ କିଲୋଗ୍ରାମରେ ହେଲେ ତା ଦେହରେ ହଜାରରେ ହରିବା ନା 728 ବିଭକ୍ତ 1000। 1000 ହେଲେ ଆମର କେତେ ହେବ ନା ପଏଣ୍ଟ, ଏଇ ତିନିଟା ଶୂନ ଏଠିକି ମଧ୍ୟ ଲାଗିଯିବ, 728 କିଲୋଗ୍ରାମ। ସେଇଭଳି ଆମେ ଏଇଟା ନେବା 2 ପଏଣ୍ଟ 3.2 କିଗ୍ରା ଯିଏ କେତେ ଗ୍ରାମ ନା ଆକୁ 1 କିଲୋଗ୍ରାମ 1000 ଗ୍ରାମ, 2.3 ସାଧାରଣ ଯେମିତି ଆମେ ସେମିତି ଦଶମିକରେ ମଧ୍ୟ ସେମିତି କରିବା। 3.2 କିଗ୍ରା ସମାନ 3.2 ଇଣ୍ଟୁ 1000 ଗୁଣିମା। 1000 ଗୁଣିଲେ ହେବ ଏମିତି 32ରେ ତିନିଟା ଶୂନ ଦେଇଦେବା। ତାରେ ଗୋଟେ ସଂଖ୍ୟାରେ ବିନ୍ଦୁ ବିଲେ ତା ଡାହାଣ ପଟରେ ଶୂନ୍ୟ ମୂଲ୍ୟରେ କିଛି ରହେନି। ତାହେଲେ ଏଠି 2 0 0 3200 ଗ୍ରାମ। ଏଇଭଳି ଭାବରେ ଆମେ ସବୁ ଦଶମିକ ସଂଖ୍ୟାର ମିଟର, କିଲୋଗ୍ରାମ, ଗ୍ରାମ ଏମିତି ବାହାର କରିପାରିବା। ଏଇ ନମ୍ବର, ଏଇ ଜିନିଷଟି ଭଲ ଭାବରେ କ୍ଲିଅର ଥିଲେ ସବୁଯାକ ଆମର କରିପାରିବ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଦେବେ।